मैंने कौन कर पणस आलू चप हम तो एक्चुअली आमर पणस छोट खंडे थिला तो पाइबनी क्या आलू आउ पणस एकाथरे चकटिकी गोटे देखिए गोटे चप करिया केमती कौन लगुच देखा नौ न जो छड़ेब नौ न छड़ेब कौन है जो रसुण फसुण ये अच्छी रसुण ने दबु मामा आम ता मंजी चुई चुई मंजी की भी छाड़बानी आम सब को घाटी खाई आज तो पणस को चकटिकिना खाइबी खाइबी तो खाइलु जदि भल न लगे तो सान आम कर भल लगे राजी कौन भाई कौन आउ जदि भल ताहले भल न लगिले भी तो भल न लगिले सान आम कर दिए करी कि सानटा ही कहबो ना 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 एमती हे बारी मामा खराब हेले सान आम कर खराब हेले तो करछ साना भल हेले ना आम कर एमती कह ना एमती चुन चुन छेचिकी दरदर की गोलेले हम ना बेसी पालिश करदे भल लगनी एतिकी देखा काली तमें करबानी कि बिरियानी भोजी कौन पे करबानी लो से आइस पड़े आइस पड़े बोली करबानी आइस खाती का मु खाएनी आइस खाइले जीवन धन्य हे प्रभु हे हरि राम ओहो बर्तमान ये आमर चकटा रेडी हो गला है नो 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 तमें खाइबनी काली हम आमर बिरियानी भोजी छुआ खाइबे बिरियानी आम टे चले दबा ना कौन बात तो सही है छुआ आने रसुण टी आम छड़े देलु देखा रसुण मैंने रसुण टी छड़ा है अदा टे पिज टे छुट्टी मसला पत्र दीटा पकई बर्तमान कौन कर फुटे दबा जारी दबा घाटी दबा चिकेन मसला टे दालचीनी गुंड टे पकड़ा जीरा लंका गुंड टे पकई बर्तमान घाटी दबा गोले दबा जो पणस आलू को पणस को गोले सारा छोट छोट गोल करके बेसन गोलैकी बर्तमान आम छाड़ी करवा आलू पणस को चप माँ खाते डायबिटीज चकुड़ी डायबिटीज आज है ना अल्प तेल कम भारी बनो केते के नेलु नेला एदा मजे जोडे पक्के चकटे खाइबे चोदा कोन खाइबो रे कोन छेना तरकारी खाउ ना और दिए करदे एदा कर हेजो पणस छोट खंडे थिला रे आलू दु तीनटा चकड़ी की हलो पणस आलू चप आलू चप देखिया हम करू कोन लागुछ आ बेसन को इला पड़ो भेरसा आज पता तमे करबा हम खाइ कोन करबो चप मते रा करिया तेल बड़े कतिरे बसिब गोल गोल करके छाणी दब है पणस पर
ଛାଣୁ ତାର ଭିଡ଼ିଓ କରନ୍ତୁ ମୁଁ ଏଠି ଖାଇବି। बात तो सही है। ତମେ ଦେଖ ଆଉ କ'ଣ ଏଇଟା ଖାଇଯାଆନ୍ତି ବା ଏଇଟା ସରିନି ଏଇଟା ରଖିଥାଏ ଏ ଖାଇପାରିବି କି? ଆମେ ଖାଇବୁ ତମେ ନ ଖାଇବ ଖା। ପଞ୍ଚ ଫୁଟଣ ଆଣିଥିଲେ ଭଲ ହେଇଥାନ୍ତା। ଲଙ୍କା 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 ଛେନାରେ ଶୁଖି ଯାଇଛି ସେଟା ଟିକେ ରହିଲା ପରେ ଇଏ ହେଇଯିବ। चिकन मसला हळदी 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 पड़िब लुण पड़िब यस यस हळदी कच्चा लुण सादा देव ଛୁଙ୍କ ଯେମିତି ହଉଛି ଚିକେନ ଇଏ କଣ ଟିକେ ଚିକେନ ମସଲା ପକେଇବା ହଳଦୀ ହବନି କିରେ ଛୁଙ୍କ ହଉଛି କ'ଣ ମିଠୁ ଚାଖୁନ ମାକୁ ଦେଇଦେବି ମାକୁ ମାମା ମାକୁ ଦେଇଦେବି ମା ଟିକେ ଚାଖି ଦେଲୁ ଭଲ ଲାଗୁଛି ଲୁଣ ହେଇଛି କି ନାହିଁ ଏଇଟା କ'ଣ ଚକଟା ନା ହଁ କିଛି ହେଇନି ଚାଖି ଦେବିନି ଲୁଣ ହେଇଛି କି ନାହିଁ ଇଏ କରାହେଇଛି ପଲମରେ ପକା ହେଇଛି ହବ ହବ ଆଉ ଟିକେ ଲୁଣ ପଡ଼ିବ ନାଇଁ ଏତିକି ହବ ମୋତେ ଜଣା ପଡ଼ିନି ନାଇଁ ଠିକ ନହେଲେ ଠିକ ହେଇଛି। ଭଲ ହେଇନି। ଠିକ୍ ଅଛି ହେଇଛି ହୁଁ
ମୋତେ ପାଣି ବୋତଲ ଆଣିଲି ଦେଖିଲୁ ବସିଲି ଏଇଟା କାନ୍ଧରେ ପକେଇଲେ ଅଧା ପିଠେଇଟା କାଲିଠୁ କାନ୍ଧରେ ପଡ଼ିଛି। ଦେଖିବେ ତାର ସାଇଜ କର ସାଇଜ କର ହେଇଆଡ଼େ ଦେଖ ବେସାଇଜ ହେଲେ ନା ବେସାଇ ଯାଉ କିଛି କଥା ନାହିଁ ବେସାଇଜ ହେଲେ ଚଳିବନି କି? ନାଇଁ ଚଳିବ। ନାଇଁ ଏତିକି ତ ହେଇ ଯୋଉ ଗୋତେର କଡ଼େଇଟା ଏଠି ବସେଇକି ଏଇଟା ଛାଡ଼ି ଦେଉନ ଏତିକି ତ କ'ଣ ମାଠି ହେଇଛି ସେ ନେଇ ହେଇଯିବ ବେସନ ଗୋଳେଇଛୁ ଏଇଟା ବା ଓହୋ ଏଥିରେ ବୁଡ଼େଇକା ଛାଣିବୁ ଆଳୁ ପଣା ସଚ ଆଜି ଏଠି ପାଣି ଆସିନଥିଲା ପାଣି ଆସିଥିଲା ମୁଁ ଆଉ ପାଣି ଆଉ ରଖିନି ପାଣି ଆଣୁଛି ପାଣି ସେ ବାପା ଡାକି ନାହାନ୍ତି ତ ପାଣି ଆସୁଛି ବୋଲି ଆଜି ମାନେ ତା ପୂର୍ବରୁ ବୋଧେ ଆସି ସାରିଲାଣି ସକାଳୁ ଆସିଲା ପାଣି ମୁଁ ଗାଧୋଇ ନଥିଲି ଜାଣିକି ଠିଆ ହେଇକି ନେଉଥିଲା ଆଗରୁ ସକାଳୁ ମିସ୍ତ୍ରୀ ବସିଲେ ତେଲ ମିସ୍ତ୍ରୀ ଛାଣୁନୁ କାଟିଲେ ଛାଣିବ କାଟି ସାଇଲେ କାଟି ସାରିଲାଣି ତମେ ଜାଣିଛ କାଇଁ ପାଣି କାଇଁ ଅଛି ତାତିନି ବା ଜମା एक बड़ा मिस्त्री है जी जो दुकान रे जी छाणे से बड़ा मिस्त्री बुझल ये तैयारी करे से सान मिस्त्री तुम खाली खाଇବା मिस्त्री खाइब ना नहीं ना आहरी अटा देदेवी बेसन अल्प थी अटा पकई देছি हबनी चलो ହେଇକି ବଳିବ ଚଳିବ ଚଳିକି ଟିକେ ତମେ ଯଦି ପଳେଇଥିଲ ତମ ମାମୁଁ ଘର କେତେ ଦିନ ହେଲାଣି ସେଇଥିପାଇଁ ତମକୁ ଅଲଗା ଅଲଗା ଲାଗୁଛି ହେଲା ଇଏ ବି ପ୍ରସ୍ତୁତ ହେଇଗଲା ଆମର ପଣସ ଆଳୁର ଚପ୍ ଗୋଟେ ପକେଇବା ଏଠି କ'ଣ ଗିଲି ସିଲି ହବ ତମେ ଗୋଟେ ବଢ଼ିଆ ମିସ୍ତ୍ରୀ ହବ ଜଣା ପଡୁଛି ଭବିଷ୍ୟତରେ ତମେ କ'ଣ କରିବ ଖାଲି ଖାଇବ ମୁଁ କିଛି କରିବିନି କ'ଣ କରିବ ତମେ କ'ଣ କରିବ ପଇସା ଗଣିବ ଆଉ ଆଲୋ ଗୁନିସା ଆମେ ପଇସା ଗଣିବାକୁ ନା କେବେ ନୁ ତମେ ଗୁନିସା କତିକି କହିଛି ନବ ପାନିଆ ମାଗିଲେ ପାନିଆ ଦବ ନାଗିଲ ଗୁନିସା ଡ୍ରାଇଭର ମାଗିବେ ସେଠୁ ଡ୍ରାଇଭରଟା ନେଇକି ଧରେଇ ଦବ ପଇସାଟା ମୁଁ ଗଣିଦେବି ସାଇନା ଚାଲା କେହି ଦରକାର ନାହିଁ ଏକୁଟିଆ ପାରିବନି ଲୋ ଗୁନିସା ମୁଁ ଏକୁଟିଆ ସବୁ କରିଦେବି ତ ଇଏ ହେଉଛନ୍ତି ଆମର ଭବିଷ୍ୟତର ବ୍ୟୁଟିସିଆନ୍ ଏସବୁ କହିବା ନିହାତି ଦରକାର ନୁହେଁ କାହିଁକି ମୁଁ ତମର ଆସିଷ୍ଟାଣ୍ଟ ହେବି ନା ତମେ ମୋର ଆସିଷ୍ଟାଣ୍ଟ ହବ ଗୋଟେ ମେକଅପ୍ କଲେ 20,000 ପଇସାରେ କ'ଣ କରିବା ଗୁନିସା ଆମେ ଭୁବନେଶ୍ୱର ପଳେଇବା ହେଲା ଭୁବନେଶ୍ୱରରେ ଆମେ ବ୍ୟୁଟି ପାର୍ଲର ଖୋଲିବା ଲୋକ ତ ଖାଲି ତମରି କତିକି ଧାଇଁବେ ଆମ କତିକି ଲୋକ ଧାଇଁବେ ନା ଝିଅ ଧାଇଁବେ ଲୋକ ଧାଇଁବେନି ବୋଉ ଖାଇଲେ ଡାଇବେଟିସ୍ ଚକୁଳି ସବୁ ସଇଲା ନା ବଳିଲା ଆହୁରି ବଳିଲା ତାଙ୍କର ଏତିକିରେ କାଢ଼ିବା ଏତିକିରେ ହଉ ହେଲାଣି କ'ଣ ମିସ୍ତ୍ରୀ ହେଇଛି ଜାଣିପାରୁନି କ'ଣ କେତିକିରେ କାଢ଼ିବ କ'ଣ ଆଉ କରିବୁ ଆମେ ମିସ୍ତ୍ରୀ ନୁହେଁ ସେ ବଡ଼ ହେଲ୍ପର ମୁଁ ହେଲି କଣ୍ଡକ୍ଟର ମୁଁ ଡ୍ରାଇଭର ତମେ ଡ୍ରାଇଭର ମୁଁ କଣ୍ଡକ୍ଟର ହଁ ତେବେ ସବୁ ଆଇଡ଼ି ମୋତେ ଦେଇଦେବ କ'ଣ ତମକୁ ଦେବି ଡ୍ରାଇଭରକୁ କ'ଣ କଣ୍ଡକ୍ଟର ଦିଏ କୋଡ଼ି ସାଇଲାଣି ଗୁନିସା ସବୁ ଜାଣିଛ ଯଦି ତମେ ଏଠି ବସିକି କରିଦେଉନ ଆସ ବସ କର ଅନେଇ ଜାଣିଛ ଅକ୍ଷର ମେଞ୍ଚି ଯେମିତି ରୋଷେଇ କଲେ ଆଉ ଯୋଉ ବିୟୁଟି ପାର୍ଲର ଯିବ ଟ୍ରେନିଂ ଯୋଉ ବିୟୁଟି ପାର୍ଲର ଟ୍ରେନିଂ ଯିବ ତମେ କ'ଣ ମାନେ ହେଲ୍ପର ନେଇକି ଯିବ ନା କ'ଣ ତମ ମାମାକୁ ଧରିକି ପଳେଇବ ନହେଲେ ହେଲା हमारे यहाँ ऐसा ही होता है ऐसा ही होता है हेतिकी ଏ ଛେନାଗୁଡ଼ା ହେଇ ଚାରିଟା ଖାଇଲେ ଆଉ ଥରେ ଭୋକ ହେଲାଣି ଏରା ତରକାରୀ କଲେ ଖାଇବୁ ଖରା ବେଳକୁ ନା ଏଇ ତରକାରୀ ଗଲେ ସବୁ ତ ଖାଇବି ନା ମୁଁ ବୋଉ ନିଅ ଚାଖିବ ବୋଉ କ'ଣ ଚାଖିବ ନିଅ ଖାଇବ ବୋଉ କ'ଣ ଚାଖିବ ମୁଁ ଥାଳିରେ ଦିଅ ଲୋ ଥାଳିରେ ସେ କ'ଣ ବଢ଼ିଆ ହେଇଛି ସଫ୍ଟ
ମୁଁ ଗୋଟେ ଆଳୁ ଚପ୍ ଦୋକାନ ଖୋଲିବାକୁ ଚାହୁଁଛି। ମୁଁ ଆଳୁ ଚପ୍ ବିକିବି, ତମେ କରିବ ମୁଁ ତମେ ଖାଇବି। ଛାଣିବ? ତମେ କରିବ ମୁଁ ଖାଇବ ଦୋକାନରେ ପଶିକି ଖାଇଦେବି। ଖାଲି ବସିକି ଖାଇବ ଆଉ। ନହେଲେ ଆମେ ଆଉ ଦୋକାନରେ ତାଲା ରଖିନଥିବୁ। ଚାବି ଗାଡ଼ି ତ ମୋ ପାଖରେ ଥିବ। ଭଲ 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 ଲାଗୁଛି। କିଆ ସତରେ ଭଲ ଲାଗୁଛି, ଦେଖା ଖୋଲିକି। ଟାଟା ଟାଟା କଲର୍ ଆମେ ପକେଇନୁ, କଲର୍କୁ ଟିକେ ଇଗ୍ନୋର କରିବା। ଖାଉନ ବୋଉ ଖା, କ'ଣ ଲାଗୁଛି ଦେଖିଆ ଆଳୁ ଚପ୍। ଶୀତଳ ହଉ। ହେଲାଣି ଶୀତଳ, ତାତିଛି। ଆରେ ତମେ ଛାତ ଉପରେ ନା କୋଉଠି କିରେ? ଏଇଟା ତୋ ଭଉଣୀ ଯାଇଛି ହାରି ସାଲିନି। ସେ ଯାଇକି ଆସିଲାଣି। ଥଣ୍ଡା ହେଲାଣି କ'ଣ ଜାଣିପାରୁନ ତତଲା ଜିନିଷ ଥଣ୍ଡା କହୁଛ। ଆରେ ଫୁଙ୍କି ଫୁଙ୍କି ଖାଇବାରେ ଯେଉଁ ମଜା, ଥଣ୍ଡା ଗୁରା ଚୋବେଇବାରେ କ'ଣ ଅଛି। ଦେଖ ମା ଏମିତି ଫୁଙ୍କୁଛନ୍ତି। ତାଙ୍କର ଟିକେ ଫୁଙ୍କି ଦିଅ। ପଣସ ଆଳୁ କ'ଣ ଲାଗୁଛି କ'ଣ? ଭଲ ଲାଗୁଛି। ଭଲ ଲାଗୁଛି ସତ ହେଲା, ସକ୍ସେସ୍। ମିଛରେ ଯଦି ଖାଇନି ଦେଇଦିଅ। ନାଇଁ ନାଇଁ ଭଲ ଲାଗୁଛି। ଖାଉ ଖାଏ କେବଳ ଦେଇଦେବି। ସିଏ ଗୋଟେ ଟେଷ୍ଟ ଆଉ। ହାଁ ଛେନାକୁ ପୁଣି ସେଥିରେ ଛାଡ଼ିଦେଲ କି? ସେଟା ମିଶେଇଦେଲୁ। ନଉଛି ମୋ ପିଆଜ। କେମିତି ଲାଗିଲା? ଭଲ ଲାଗିଲା। ଭଲ କେତେ ଭଲ। ହାଁ ତ ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।